ପୋଖରୀ ହଉ କିମ୍ବା ନଦୀ ହଉ, ପାଣିରେ ଗୋଡ଼ ବୁଡ଼େଇବା ପୂର୍ବରୁ ପ୍ରଥମେ ପାଣି ଟିକିଏ ଆଣିକି ମୁଣ୍ଡରେ ଛିଞ୍ଚନ୍ତୁ, ତାପରେ ନଦୀ କିମ୍ବା ପୋଖରୀରେ ଗୋଡ଼ ବୁଡ଼ାନ୍ତୁ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର କଥାମୃତରେ ମନେ ରଖିବେ, ଆପଣମାନେ ଯଦି ନିଜ ଘର ଟ୍ୟାପ୍ରେ ବାଥରୁମ୍ରେ ଗାଧୋଉଛନ୍ତି ସେ ଅଲଗା କଥା, କିନ୍ତୁ ଯଦି ବା କେତେବେଳେ ପୋଖରୀରେ କିମ୍ବା ନଦୀରେ ଗାଧୋଉଥାନ୍ତି, ଯଦି ବା କେହି ସବୁଦିନେ ପୋଖରୀ କିମ୍ବା ନଦୀରେ ଗାଧୋଉଛନ୍ତି, ମନେ ରଖିବା ଆଜ୍ଞା, ପାଣିରେ ପୋଖରୀ ହଉ କିମ୍ବା ନଦୀ ହଉ, ପାଣିରେ ପାଦ ବୁଡ଼େଇବା ପୂର୍ବରୁ ପ୍ରଥମେ ଠୋପେ ପାଣି ଟିକିଏ ହାତରେ ଆଣି ଟିକିଏ ମୁଣ୍ଡରେ ଛିଞ୍ଚନ୍ତୁ, ତାପରେ ପାଣିରେ ପାଦ ବୁଡ଼ାନ୍ତୁ, ପୋଖରୀ ହଉ କିମ୍ବା ନଦୀ ହଉ। ଯଦି ବାଥରୁମ୍ରେ ଗାଧୋଉଛନ୍ତି ସେ ତ ଅଲଗା କଥା, କିନ୍ତୁ ପୋଖରୀରେ ଗାଧାନ୍ତୁ ଚାହେଁ ନଦୀରେ ଗାଧାନ୍ତୁ, ଜଳ ହିଁ ଦେବତା। ହଁ, ଆଉ ସବୁବେଳେ ମନେ ରଖିବେ, ଜଳ ଯେମିତି ବିନା କାରଣରେ ନଷ୍ଟ ନ ହୁଏ, ଏଇଟା ମନେ ରଖିବେ ସବୁବେଳେ। ଜଳ ନଷ୍ଟ ଯଦି ଆମେ କରିବା, ଏମିତି ସମୟ ଆସିବ ଆମେ ଜଳ ଟୋପେ ପାଇଁ ହାହାକାର କରୁଥିବା, କିନ୍ତୁ ଆମ ପାଟିରେ ଟୋପେ ଜଳ ଦେବା ପାଇଁ କେହି ନଥିବେ, କାରଣ ଆମେ ନଷ୍ଟ କରିଦେଇଛନ୍ତି ନା, ପାଇବା କେଉଁଠୁ, ହଜେଇ ଦେଲେ ଆଉ କ'ଣ ମିଳେକି। ତେଣୁ ମନେ ରଖିବେ, ପୋଖରୀ ହଉ କିମ୍ବା ନଦୀ ହଉ, ପାଣିରେ ଗୋଡ଼ ବୁଡ଼େଇବା ପୂର୍ବରୁ ପ୍ରଥମେ ପାଣି ଟିକିଏ ଆଣିକି ମୁଣ୍ଡରେ ଛିଞ୍ଚନ୍ତୁ, ତାପରେ ନଦୀ କିମ୍ବା ପୋଖରୀରେ ଗୋଡ଼ ବୁଡ଼ାନ୍ତୁ। ଏହା କରିବା ଦ୍ୱାରା ଜଳ ଦେବତା ସନ୍ତୁଷ୍ଟ ହୁଅନ୍ତି, ଆପଣମାନଙ୍କର ମଙ୍ଗଳ ହୁଏ।